ମା ତାରିଣୀ କିଏ? କାହିଁକି ସେ ପଥର ହୋଇ ପୂଜା ପାଉଛନ୍ତି? ପୁରୀରୁ କେନ୍ଦୁଝରକୁ କିପରି ଆସିଲେ ମା? ଚାଲନ୍ତୁ ଜାଣିବା ମା ତାରିଣୀଙ୍କ ଏହି ରହସ୍ୟମୟୀ ଘଟଣାକୁ। ଦର୍ଶକ ବନ୍ଧୁ, ମା ତାରିଣୀଙ୍କ କ'ଣ ରହିଛି ଗୁପ୍ତ ରହସ୍ୟ ଜାଣିବା ପାଇଁ ପ୍ରଥମେ ଆମ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍, ସେୟାର କରିବାକୁ ବି ଭୁଲନ୍ତୁନି। ଓଡ଼ିଶା ରାଜ୍ୟ କେନ୍ଦୁଝର ଜିଲ୍ଲା ଘଟଗାଁରେ ଅବସ୍ଥିତ ମା ତାରିଣୀଙ୍କ ମନ୍ଦିର। ଜଗତଜନନୀ ମା ତାରିଣୀଙ୍କ ଆଶିଷ ଟିକେ ପାଇବା ପାଇଁ କାହିଁ କେତେ ଦୂରରୁ ହଜାର ହଜାର ଭକ୍ତ ମାଙ୍କ ନିକଟକୁ ଧାଇଁ ଆସିଥାନ୍ତି। ହେଲେ ମା ତାରିଣୀଙ୍କ କ'ଣ ରହିଛି ପୌରାଣିକ ସତ, ଚାଲନ୍ତୁ ଜାଣିବା। ତ୍ରେତୟା ଯୁଗରେ ଭଗବାନ ରାମ ବନବାସ ଯାଇଥିଲେ। ମାତା ସୀତାଙ୍କୁ ରାବଣ ହରଣ କରି ନେଇଥିଲେ। ଠିକ୍ ସେତିକି ବେଳେ ରାମଚନ୍ଦ୍ର ମା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କୁ ଆରାଧନା କରିଥିଲେ। ପୂଜାରେ ସନ୍ତୁଷ୍ଟ ହୋଇ ମା ଶୂନ୍ୟବାଣୀ କରି କହିଥିଲେ, ତୁମ ସମ୍ମୁଖରେ ମା ତାରିଣୀ ରୂପରେ ଆବିର୍ଭାବ ହେବି। ଯଦି ତୁମେ ମୋତେ ଦେଖିଦେଲ, ତେବେ ମୁଁ ପଥର ପାଲଟି ଯିବି ବୋଲି ମା ରାମଚନ୍ଦ୍ରକୁ କହିଥିଲେ। ଏତିକି କହିବା ପରେ ପ୍ରଭୁ ରାମଚନ୍ଦ୍ର ମାଙ୍କୁ ମୁଣ୍ଡିଆ ମାରି ଛିଡ଼ା ହେବା ସମୟରେ ତାଙ୍କର ହଠାତ୍ ଆଖି ପଲକ ଖୋଲିଗଲା ଓ ସେ ମାଙ୍କୁ ଦର୍ଶନ କରିଥିଲେ। ମା ଦେଇଥିବା ବାକ୍ୟ ସତ୍ୟରେ ପରିଣତ ହୋଇ ପଥର ପାଲଟିଗଲେ। ସେଇ ଦିନଠାରୁ ମାଙ୍କୁ ତାରିଣୀ ରୂପରେ ପୂଜା କରିବାରେ ଲାଗିଲେ। ଇତିହାସ ଅନୁଯାୟୀ କେନ୍ଦୁଝର ରାଜା ଥିଲେ ତ୍ରିଲୋଚନ ଭଞ୍ଜ। ତାଙ୍କ ପୁଅଙ୍କ ନାମ ଗୋବିନ୍ଦ ଭଞ୍ଜ। 1480ରେ ରାଜାଙ୍କର ମୃତ୍ୟୁ ପରେ ରାଜ୍ୟଭାର ପୁତ୍ର ଗୋବିନ୍ଦ ସମ୍ଭାଳିଥିଲେ। ସେ ହେଉଛନ୍ତି ମାଙ୍କର ପରମ ଭକ୍ତ। ସେ ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ମାଙ୍କୁ ପୁରୀରୁ କେନ୍ଦୁଝରକୁ ଆଣିପାରୁନଥିଲେ। ସେଇଥିପାଇଁ ସେ ଦୁଃଖୀ ହେଉଥିଲେ। କିଛି ଦିନ ପରେ ରାଜା ଗୋବିନ୍ଦ ଭଞ୍ଜ କହିଲେ ରାଞ୍ଚିରୁ ଆଣିଥିବା ମା ତାରିଣୀକୁ ନିଜ ସହ କେନ୍ଦୁଝରକୁ ନେଇଯିବା ପାଇଁ। ଏହା ଶୁଣିବା ପରେ ରାଜା ପୁରୁଷୋତ୍ତମ ଦେବ କହିଲେ, ମା ତାରିଣୀ ହେଉଛନ୍ତି ପାତାଳୀ। ଯାହା ଶୁଣିବା ପରେ ରାଜା ମାଙ୍କର ରାତିସାରା ପୂଜାର୍ଚ୍ଚନା କରିଲେ। ଠିକ୍ ସେଇ ରାତିରେ ପୁରୁଷୋତ୍ତମଙ୍କ ସ୍ୱପ୍ନରେ ମା ତାରିଣୀ ଆସି କହିଲେ, ଗୋବିନ୍ଦ ହେଉଛି ମୋର ପରମ ଭକ୍ତ, ତା ସହ ମୁଁ କେନ୍ଦୁଝର ଯିବି, ତାକୁ ତୁମେ ଅନୁମତି ଦିଅ। ତା ପରଦିନ ସକାଳେ ପୁରୁଷୋତ୍ତମ ଗୋବିନ୍ଦକୁ ନେବା ପାଇଁ ଅନୁମତି ଦେଲେ। କିନ୍ତୁ କେମିତି ନେବେ ବୋଲି ଭାବି ଗୋବିନ୍ଦ ମାଙ୍କୁ ସ୍ମରଣ କରିଲେ, ଆଉ ସେତିକି ବେଳେ ଶୂନ୍ୟବାଣୀ ହେଲା, ଯେଉଁ ଘୋଡ଼ାରେ ବସି ମା ପୁରୀରୁ କାଞ୍ଚି ଆସିଥିଲେ, ସେମିତି କେନ୍ଦୁଝର ଯିବେ। ଏତିକି ଶୁଣିବା ପରେ ପରଦିନ ରାଜା କେନ୍ଦୁଝର ଅଭିମୁଖେ ବାହାରିଲେ, ଆଉ ତାଙ୍କ ପଛରେ ମା ଘୋଡ଼ାରେ ବସିକି ଆସୁଥିଲେ। ସେହି ସମୟରେ କେନ୍ଦୁଝରର ମଧ୍ୟଭାଗରେ ମା ତାରିଣୀ ଅବସ୍ଥାପନ କରିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ପୋଷ୍ଟଟି ଭଲ ଲାଗିଥିଲେ ଆମ ସହ ଆଗକୁ ରହିବା ପାଇଁ ଆମ ପେଜକୁ ଗୋଟିଏ ଲାଇକ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।